ଖରା ଦିନରେ କାଳ ବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିଛି। ତେବେ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି ଯେ କାଳ ବୈଶାଖୀ ବର୍ଷା ରାଜ୍ୟରେ ଆଉ କେତେ ଦିନ ଜାରି ରହିବ ଏବଂ ଖରା ଗରମରୁ କେତେ ଦିନ ପର୍ଯ୍ୟନ୍ତ ଆଶ୍ୱସ୍ତି ମିଳିବ। କାରଣ ଗତକାଲିଠାରୁ ଆମେ ଯଦି ଦେଖୁଥିବା ଦୁଇ ଦିନ ହେବ ଯେଉଁଭଳି ଭାବରେ କାଳ ବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିଛି, ଆଜି ମଧ୍ୟ ସେହିଭଳି ବର୍ଷା ରାଜ୍ୟକୁ ହେବ ନା ଆଜିଠୁ ପୁଣି ତାତି ବଢ଼ିବ। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେଉଁ ତଥ୍ୟ କହୁଛି ଯେ ଆଜି ମଧ୍ୟ କିଛି ସ୍ଥାନରେ କାଳ ବୈଶାଖୀ ବର୍ଷା ରହିବ, ତେବେ ବିଶେଷ ବର୍ଷା ଯଦି ଆମେ କହିବା ଆଜି ସକାଳ 8:30 ସୁଦ୍ଧା ଲାଗି ରହିବ। ସେଥିପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ବିଶେଷ କରି ଆମେ ଯଦି କହିବା ଯେ କିଛି କିଛି ଜିଲ୍ଲାକୁ ଝଡ଼ ତୋଫାନ ବା ଘଡ଼ଘଡ଼ି ବିଜୁଳି ନେଇ ଆଲର୍ଟ ଜାରି କରିଛି। ତେବେ କେଉଁ କେଉଁ ଜିଲ୍ଲା ଆମେ ଯଦି କହିପାରିବା, ଆଜି ସକାଳ 8:30 ପର୍ଯ୍ୟନ୍ତ ବର୍ଷା ହେବ ବୋଲି କୁହାଯାଉଛି। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ସୋନପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, ଗଜପତି, ରାୟଗଡ଼ା ଏବଂ କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା ଭଳି ଜିଲ୍ଲାଗୁଡ଼ିକରେ ଆଜି ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ ଏବଂ ଝଡ଼ ତୋଫାନର ବେଗ ମଧ୍ୟ 30-40 କିଲୋମିଟର ପର୍ଯ୍ୟନ୍ତ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ତେବେ ଦିନ ତମାମର କଥା ଯଦି ଆମେ ଆଜି କହିବା, ଆଜି ଦିନ ତମାମ ମଧ୍ୟ ପାଗ କୋହଲା ରହିବ, କାଁ ଭାଁ ବର୍ଷା ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି। ଏହା ସାଙ୍ଗକୁ କିଛି କିଛି ଜିଲ୍ଲାକୁ ଆମେ ଯଦି କହିବା, କେବଳ ବିଜୁଳି ଘଡ଼ଘଡ଼ି ନେଇ ଅପଡେଟ୍ କରାଯାଇଛି, ଝଡ଼ ତୋଫାନର କୌଣସି ସମ୍ଭାବନା ନାହିଁ କିମ୍ବା ଭାରି ବର୍ଷାର କୌଣସି ସମ୍ଭାବନା ନାହିଁ। ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ସୋନପୁର, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା ଏବଂ ନବରଙ୍ଗପୁର ଭଳି ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ବିଜୁଳି ହେବ। କିଛି ଆମେ କହିପାରିବା ହାଲୁକା ବର୍ଷା ଯଦିଓ ଦେଖିବାକୁ ମିଳିପାରେ, କିନ୍ତୁ ଅଧିକ ବର୍ଷା ହେବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବେ ଆମେ ବର୍ତ୍ତମାନ କହିବା, ଯେଉଁ ପଶ୍ଚିମା ଝଡ଼ ପ୍ରଭାବରେ ଗୋଟିଏ ଟ୍ରପ୍ ଲାଇନ୍ ଯାହା ରହିଥିଲା ତାହା ବର୍ତ୍ତମାନ ଓଡ଼ିଶା ଉପରୁ ଦୂରେଇ ଯାଇଛି। ଏବଂ ନିଶ୍ଚିତ ପକ୍ଷେ ଆମେ ଯଦି କହିପାରିବା ଯେ ବଙ୍ଗୋପସାଗରରୁ ଯେଉଁ ଜଳବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରୁଥିଲା ଏବଂ ଏଇ ଯେଉଁ ନିମ୍ନ ଚାପରେଖା ବା ଟ୍ରପ୍ ଲାଇନ୍ର ପ୍ରଭାବରେ ଉଭୟ ବର୍ଷା କରିବାରେ ସହାୟକ ହେଉଥିଲେ ତାହା ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। କିନ୍ତୁ ଆମେ ଯଦି ଦେଖିବା ହାଲୁକା ବର୍ଷା ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଆଜି ଆମେ କହିପାରିବା ଯେ ସେତେଟା ଦିନର ତାପମାତ୍ରା ବୃଦ୍ଧି ପାଇବ ନାହିଁ, ଅର୍ଥାତ୍ ଆଜି ମଧ୍ୟ ଆମେ ଯଦି କହିବା ତାପମାତ୍ରା ଯଦିଓ ବୃଦ୍ଧି ରହିବ ଏବଂ ଆମେ କହିପାରିବା ଯେ ଖରା ଦେଖିବାକୁ ମିଳିପାରେ, କିନ୍ତୁ ଯେଉଁ ତାପମାତ୍ରା ଆମେ ଗତ 4 ଦିନ ତଳେ ଦେଖିଥିଲେ ଯେଉଁଭଳି ଭାବରେ ହିଟ୍ ୱେଭ୍ର ସ୍ଥିତି ଗତ ସପ୍ତାହରେ ଉପୁଜିଥିଲା ସେ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିବ ନାହିଁ। କିନ୍ତୁ ଆସନ୍ତାକାଲିଠାରୁ ଆମେ ଯଦି କହିବା କ୍ରମଶଃ 3 ଦିନ ମଧ୍ୟରେ ରାଜ୍ୟରେ 2-3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଏବଂ 13-14 ତାରିଖ ବେଳକୁ ପୁଣି ଥରେ ପ୍ରବଳ ଖରାରେ ସନ୍ତୁଳି ହେବେ ସାରା ରାଜ୍ୟବାସୀ, କିନ୍ତୁ ସ୍ୱାଭାବିକ ଠାରୁ ତାପମାତ୍ରା କେତେ ବୃଦ୍ଧି ପାଇବ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଆଜିର କଥା ଯଦି ଆମେ କହିବା, ଆଜି ତାପମାତ୍ରା ଯଦିଓ ଦେଖିବାକୁ ମିଳିବ, ଖରା ଦେଖିବାକୁ ମିଳିବ, ଟାଣ ଖରା ମଧ୍ୟ ରହିବ, କିନ୍ତୁ ଦିନର ତାପମାତ୍ରା କିମ୍ବା ରାତିର ତାପମାତ୍ରାରେ ସେତେଟା ବୃଦ୍ଧି ହେବ ନାହିଁ। ଆଜି ମଧ୍ୟ କାଁ ଭାଁ ବର୍ଷା ରହିବ। ଉପକୂଳ ସମେତ ଆମେ କହିପାରିବା ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲୁକା ବର୍ଷା ସାଙ୍ଗକୁ ଆମେ କହିପାରିବା ଯେ ଘଡ଼ଘଡ଼ି ବିଜୁଳି ମଧ୍ୟ ଦେଖିବାକୁ ମିଳିପାରେ। ସେଥିପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆମେ କହିପାରିବା ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏବଂ ଏଇ ଯେଉଁ କାଳ ବୈଶାଖୀ ବର୍ଷା ଆଜି ଗୋଟିଏ ପାଇଁ ଦିନ ପାଇଁ ତଳେ ଆଶ୍ୱସ୍ତି ଆଣିବ, ପରବର୍ତ୍ତୀ ସମୟରେ ତାପମାତ୍ରା କ୍ରମଶଃ 2-3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18।